हेलो एवरीवन, गुड मॉर्निंग एंड नमस्कार, वेलकम बैक टू माय यूट्यूब चैनल ऐश्वर्या दास। एबे हे गलानी 11टा बजे को 10 मिनट किंतु हमर जलखिया खाइनी। आपण मन टेंशन देमे जलखिया 8टा बेले खाऊ किंतु जलखिया पे प्रिपरेशन अधा हेइछि। परोटाटा हबो हमर खाली भजा संतरा हेइछि, रोसेई अधा अधि सरी गलानी, भेंडी भजा टिके हेइछि, डाली हे जाइछि, ଏମିତି ଟିକେ ଟିକେ ସବୁ ହେଇଯାଇଛି ଆଉ। ଭାତ ଖାଲି ବସିବ ଆଉ ଛତୁ ଜହ୍ନି ମାମା କରିବ, ବାସ ସେତିକି ଆମର ଆଜି ନାଞ୍ଚେ। ଖଟା ମଟା ଏଗୁଡ଼ା ତ ସବୁ ଅଛି। ଆଉ ବାବା ଏଠି ବାହାରିଲେଣି ଯିବାକୁ, ହଁ ଗୋଟେ ଦୋକାନରୁ ବାବା ପାମ୍ପଡ଼ ଆଣିଛନ୍ତି, ସେ ଏକ୍ସପାୟରି ଡେଟ୍ ତାର ପଳେଇଛି, ସେ ଦେଇଦେଇଛି। ଖାଇଲାରୁ ଜଣାପଡ଼ିଲା ଗୋଟେ ଯେ ଟିକେ ଟାଣ ଟାଣ ଲାଗୁଛି। ବାବା ଯାଉଛନ୍ତି ତାକୁ ଦେବେ ଧରିକି, ଅଣ୍ଟାରେ ହାତ ଧରିକି ଠିଆ ହେଇଛନ୍ତି ବାବା, କଣ କହିବି ଭାବୁଛନ୍ତି, ହସୁଛନ୍ତି। ତ ଏମିତି ହେଲା କଥା ସକାଳର। ଆଉ ନୀଲୁ ଆଣ୍ଟି ଦିଟା ଦେଇଛନ୍ତି ପିଜୁଳି, ମାମା ପିଜୁଳି ଚୋରି କରୁଥିଲେ, ମୁଁ ବ୍ଲଗରେ ପକେଇ ଦେଇଥିଲି, ସେଟା ଭାଇରାଲ ହେଇଯାଇଛି। ନୀଲୁ ଆଣ୍ଟି କହୁଛି ସେଥିପାଇଁ ମାମାଙ୍କୁ ଦିଟା ପିଜୁଳି ଅଲରେଡି ଦେଇଦେଇଛନ୍ତି ନୀଲୁ ଆଣ୍ଟି। ସେଇଟା ନୁହେଁ, ଛୁଆମାନେ ରଖୁନାହାନ୍ତି ଗଛରେ ଜମାର ପିଜୁଳି, ସେଥିପାଇଁ ଆଣ୍ଟି କ'ଣ କଲେ କିନା ଆମେ ବି ଖାଇବା, କାହିଁ ଛାଡ଼ିବା କଷି ପିଜୁଳି। ସେମାନେ ସେମାନେ କାଖକୁ କେମିତି ଦେଖାଯାଉଛି ବା, କୋଉଠି ପାଚିଲା କୋଉଠି ଏଡ଼େ ଏଡ଼େ ପିଜୁଳି, ହଁ ମାନେ ପୁରା ତାକୁ ପୁରା ଲକ୍ଷ୍ୟ ରଖିକି ମାନେ ବସୁଛନ୍ତି, ହଁ ପୁରା ବାଦୁଡ଼ି କୋଉଠି ଅଛି ପାଚିଲା, ସତକୁ ସତ ସେ ପୁଣି ପାଚିଲା ବାହାରୁଛି, ବଡ଼ ବଡ଼ ପିଜୁଳି ବାହାରୁଛି ଏମିତି। ଆଉ ଏମିତି ହେଲା କଥା ଆଉ, ଯାଉଛୁ ଖାଇବୁ। ବାବା ହାଇ କହିବେନି, ହାଇ ହାଇ, ଗୁଡ୍ ମର୍ଣ୍ଣିଂ କହୁନାହାନ୍ତି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ହଉ ଆମେ ଯାଉଛୁ ପରଟା ଦିଟା ସେକିକି ଖାଇବୁ, ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ, ପରେ କଥା ହେବା। ଆପଣଙ୍କର ଜୋରେ କାଶ, ମାମା ବି ଆସିଲେଣି, ହଉ। ଏବେ ଆମର ପରଟା, ଛେନାପୋଡ଼, ଛତୁ ଭଜା, ଭଜା ସନ୍ତୁଳା ଏସବୁ ଆସିଗଲା ବ୍ରେକଫାଷ୍ଟ ପାଇଁ। ମୁଁ କହିଥିଲି ନା 12 ବାଜିଯାଏ ଖାଇଲା ବେଳକୁ, କିନ୍ତୁ ଆଜି 11:30 ବି ବାଜିନି, ଆମେ ଖାଇବାକୁ ବସିପଡ଼ିଲୁ। ଆଉ ବାବା ମାମାଙ୍କର ବଢ଼ା ହେଇଯାଇଛି, ସେମାନେ ତ ଆସନ୍ତିନି ଟାଇମ୍ରେ ଖାଇବାକୁ। ହଉ ମୁଁ ଖାଇବା ଷ୍ଟାର୍ଟ କରୁଛି, ଛତୁଟା ଖାଇକି ଦେଖିବା, ଏଇଟା ପିପିଲି ଛତୁ, ଭଜା ସନ୍ତୁଳାଟା କ'ଣ କରୁଛି ଦେଖାଯାଉ କେମିତି ଲାଗୁଛି, ଚଳୁ ଏବେ ବି ଅସୁସ୍ଥ ଅଛି ଯେ 100%ରୁ 70% ଭଲ ହେଇଯାଇଛି ନା। ଏ ଦେଖନ୍ତୁ ଗୋଟେ ପିଲା ଖେଳ ଚାଲିଛି ତାର, ହାଏ କହ, ହାଏ ତୋ ନାଁ କଣ କହ, ତା ନାଁ ବିଷ୍ଣୁ ଆଉ ତା ଭାଇ ନା ଆୟୁଷ। ଭଜା ସନ୍ତୁଳା ଖାଇକି ମାମା କହିବେ କେମିତି ଲାଗୁଛି ହେଲା, ଭଜା ସନ୍ତୁଳା ଖାଇକି ମାମା କୁହ, ଶୁଣୁନାହାନ୍ତି ଜମା ବାବା, ତୁ ବାବା ଭଜା ସନ୍ତୁଳା ହଉ ଆମେ ହା ହାମ କରିଦେଉ କଥା। ଗୁଡ୍ ଇଭିନିଂ, ମୁଁ ଟିକିଲି ଆଉ କପ୍ର ଟିକିଲି ମାନେ କପ୍ର ଯେଉଁ ପ୍ରିଣ୍ଟଟା ଏକାଭଳିଆ ଦେଖାଯାଉଛି। ତ ଏବେ ସନ୍ଧ୍ୟା ହେଇଗଲାଣି, ମାମା ବାବା 5ଟା ବେଳୁ ଉଠିକି ମାମା ଚା କରିଦେଲେ,
ବାବାଙ୍କ ତ ମାସଟା ଆଡେ ଚା ପିଇବା ଅଭ୍ୟାସ, ବାବା ଚା ପିଇଦେଲେ ଆମେ ଭାତ ଖାଇଥିଲୁ ତ ମୁଁ ଭିଡ଼ିଓ ବନେଇ ନଥିଲି, ଫୋନରେ ଚାର୍ଜ ନଥିଲା। ଆଉ ଏପଟେ ନଣନ୍ଦ ଭାଉଜ କଥା ହେଉଛନ୍ତି, ନଣନ୍ଦ ଭାଉଜ ମାନେ ପୁରୀ ନଣନ୍ଦ ମାମାଙ୍କର ମାନେ ଆକା। ଗୋଟେ ବଢ଼ିଆ ଜିନିଷ ଆସୁଛି ଆଜି ଆମ ଘରକୁ ପୁରୀରୁ, ତାଠୁ କାର୍ତ୍ତିକ ମାସରେ ସୋମବାରରେ ଆସିପାରିଲାନି, ତ ଏବେ ସେଇ କାର୍ତ୍ତିକ ମାସରେ ସେ ଜିନିଷଟା ଆସୁଛି, ବଡ଼ ଭାଗ୍ୟର କଥା। ଆଉ ବାବା ଯାଇଛନ୍ତି ଆଳୁଚପ ଟିକେ ବହୁତ ଦିନ ହେଲା ଖିଆ ହେଇନି, ଆଳୁଚପ ଆଣିବା ପାଇଁ ମତେ ପଚାରୁଥିଲେ। ମୁଁ ସନ୍ଧ୍ୟା ଦରାଳ ମୁଣ୍ଡିଆ ମାରିଥିଲି ଆଳୁଚପ ଖାଇବୁ ଖାଇବୁ, ତାପରେ ବାବା କହିଲେ ସେ ଖାଇବ, ବହୁତ ଦିନ ଖିଆ ହେଇନି ଖାଇବ। ବାବା ଯାଇଛନ୍ତି ଏମିତି ଆମର ପୁଣି ହାଇ କଲେଣି। ହଉ ଦେଖୁଥାନ୍ତୁ ପୁରା ବ୍ଲଗ୍ ଟା ଆସିଗଲା। ବରା ଆଳୁଚପ ଆଉ ସିଙ୍ଗଡ଼ା, ଆଳୁଚପ ମାନେ ନଥିଲା, ବାବା ଯାଇ ପୁଣି ଖୋଜିକି ଆଣିଲେ। ସିଙ୍ଗଡ଼ା ମୋତେ ଭଲ ପାଏନି, ମୋତେ ଖାଇ ଦିଲ୍ଲୀରେ ଯେଉଁ ସିଙ୍ଗଡ଼ା ମେଞ୍ଚା ମେଞ୍ଚା ଆଳୁ ଚଟଣି କରିକି ତା ଭିତରେ ପୁରେଇ ଦିଅନ୍ତି, କିନ୍ତୁ ଓଡ଼ିଶାରେ କଟା ଆଳୁ। ଆଉ ଜଣେ ପୁଣି ଚାଉମିନ ଖାଇଛନ୍ତି, ବଡ଼ ଟଙ୍କା ମଧ୍ୟ ହଁ ବାବା ସବୁବେଳେ ଏତେ ଏତେ ନେଇକି ଆସିବେ, ଆଜି ପୁରା ଗଣତିରେ ନେଇକି ଆସିଛନ୍ତି ନା, ଦିଟା ପୁଣି କଣ ପାଇଁ ଯୋଉ ଜିନିଷ ଭଲ ସେଇ ଜିନିଷ କମ ନେଇକି ଆସିଛନ୍ତି। ଆକା ପୁରୀରୁ ପଠେଇଛନ୍ତି ମହାପ୍ରସାଦ, ଘିଅ ଅନ୍ନ, ମିଠା ଖେଚୁଡ଼ି, ଏଇଟା ହେଉଛି ଡାଲମା, ଏଇଟା ବେସର, ତାପରେ ପଠେଇଛନ୍ତି ଖଟା ଆଉ କ୍ଷୀରା, ଆଉ ତା ସାଙ୍ଗରେ ଗୋଟେ ଲେମ୍ବୁ ବି ପଠେଇଛନ୍ତି ଚକଟି ଖାଇବା ପାଇଁ। ଆଉ ମାମା ଏଠି ପୁରା ବ୍ୟସ୍ତ ସମସ୍ତଙ୍କୁ ବାଣ୍ଟିବା ପାଇଁ, କାର୍ତ୍ତିକ ମାସରେ ଖାଇଲେ ପୁଣ୍ୟ ହୁଏ ଆଉ ବାଣ୍ଟିଲେ ବି ପୁଣ୍ୟ ହୁଏ, ତ ଆମେମାନେ ବାଣ୍ଟୁଛୁ ଏବେ ଆଉ ତାପରେ ଆମେ ଖାଇବାକୁ ବସିବୁ। ବାବା ଏଠି ଠିଆ ହେଇଛନ୍ତି ମହାପ୍ରସାଦ ଟିକେ ପାଇବା ପାଇଁ। ଏବେ ଆମର ଯେଉଁ ଲେମ୍ବୁ ଦେଇଛନ୍ତି ଆକା, ତାକୁ ମିଶେଇକି ଲଙ୍କା ଟିକେ ଚକଟା ହେବ, ଅବଢ଼ାଟା ଖିଆ ହେବ। ଏଠି ବାବା କେମିତି ଲାଗୁଛି, ମାମା ଖାଇକି ଆକାଙ୍କୁ ଫୋନ୍ କରୁଛନ୍ତି, ହଉ ଖାଇଦେବା ପୁଣ୍ୟ କରିଦେବା। ପେଟେ ପେଟେ ଅବଢ଼ା ଖାଇକି ବାବା କହିଲେ କ୍ଷୀରା ଆମ ଭଉଣୀ ଦେଇଛି ମୁଁ ଖାଇବିନି, ଖାଇବି ଏମିତି କ୍ଷୀରାଟା ଖିଆ ହେଉଛି ଆଉ ଅବଢ଼ା। ଆଉ ଆମେ କମଳା ଯେଉଁ ଯେଉଁ କ'ଣ ସେଟା କମଳା ଯେଉଁଟା ସେଇଟା ଖାଇବୁ ବୋଲି କେତେ ଥର କିଣିବୁ ବୋଲି କିଣିପାରୁନଥିଲୁ, ଏମିତି ବାବାଙ୍କୁ ବାବା ଏଠି ମିଳୁନି ଗୋଟେ ଗୋଟେ ଜାଗାରେ, ତ ଫାଇନାଲି ଆକା ପଠେଇ ଦେଇଛନ୍ତି ଅବଢ଼ା ସାଙ୍ଗରେ। ଲଙ୍କା ଲୁଣ ତମେ ନିଜେ ଆରେଞ୍ଜ କରିବ, ମୁଁ କମଳା ପଠେଇ ଦେଇଛି ଚିପୁଡ଼ିକି ଖାଇବ, ତ ଶାନ୍ତିରେ ଆମେ ଖାଇଲୁ। ଆଉ କିଛି ଜଣଙ୍କୁ ଆମ ନେବର ଯେଉଁମାନେ ଅଛନ୍ତି, ନୀଲୁ ଆଣ୍ଟି, ସ୍ମିତା ଆଣ୍ଟି, ଆଉ ଜଣେ ଅଛନ୍ତି, ଆଉ ଦୁଇ ଜଣ ନେବର, ସେମାନଙ୍କୁ ଦେଲୁ। ସେମାନେ ସମସ୍ତେ ଖୁସିରେ ଖୁସିରେ ଖାଇଲେ, କେବଳ ଅଞ୍ଜନା ମ୍ୟାଡ଼ାମ୍ ଆମର ଖାଇପାରିଲେନି, ତାଙ୍କ ଭାଗ୍ୟରେ ନାହିଁ। ଯଦି କାର୍ତ୍ତିକରେ ଆଉ କେବେ ଆସେ ତ ଅଞ୍ଜନା ଖାଇବେ ଆଉ। ଆଉ ବହୁତ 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 ଥ୍ୟାଙ୍କ ୟୁ ଆକା। ଆକା କହିଥିଲେ ତୋର କୁନି ବେବେ ହେବା ପୂର୍ବରୁ ମୁଁ ଅବଢ଼ା ଦେବି, ଅବଢ଼ା ଖାଇସାରିଲେ ତୋର ହବ, ତ ଅବଢ଼ା ଦେଲେ ମୁଁ ଖାଇଲି, ତାପରେ ଦେଖିବି କ'ଣ ହେଉଛି କେତେବେଳେ ଆଉ। ନା ନା ତ
तो शांति आम खाइल पूरा ठीक टाइम रे आम जो टाइम डिनर करू से टाइम रे डिनर कर देलो आम अबड़ा हाँ मैं 10:20 सुधा आम खाई मैम पोछा पोछी कर हाउ कार्तिक रे अबड़ा पाई खुशी हेलु एबे जाऊचु आपण माने देखंतु ब्लॉग ते खुशी होंतु आ को माने कार्तिक रे अबड़ा पाई चंती कमेंट करी जणैबे तो एठी मामा केमती लागिला अबड़ा खाइकि बढ़िया लागिला खुशी बढ़िया लागिला मु भी किछि पुण्य कर दैछि माने देखा जोनियो देखा जोनियो ठीक है ठीक है सुन दे ठीक है मेन पुण्य करले छबी छबी जहाँ को देले आने पर सीए मेन पुण्य कले छबी तप आम को आम से जो बांटल सी कि छबी पाखु टे नहीं पुण्य खाइब तार पुण्य जी बांट तार भी पुण्य तो से ठाकुर नमस्कार करें जाऊ शु आप देखते पूरा ब्लॉग लाइक शेयर कमेंट करंतु आ जो माने चैनल को सब्सक्राइब करना आंती चैनल को सब्सक्राइब करंतु कहीं आगे एमती बढ़िया बढ़िया नुआ नुआ वीडियो आसीबो सो सी यू सून टाटा बाय नमस्कार।